ତ ଫ୍ରେଣ୍ଡସ୍, ଓଡ଼ିଶା ଛୁଇଁଲା ମୌସୁମ ଯାହାକି 72 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ହେବ ବର୍ଷା, ଯାହାକି ପାଣିପାଗ ବିଭାଗରୁ ଆସିଲା ସତର୍କ ସୂଚନା। ତ ଫ୍ରେଣ୍ଡସ୍, କେଉଁ ଜିଲ୍ଲାକୁ ଆର ସତର୍କ ସୂଚନା ଘଣ୍ଟି ବାଜିଛି ତ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଯାହାକି ଓଡ଼ିଶା ଛୁଇଁଲା ମୌସୁମ 72 ଘଣ୍ଟା ମଧ୍ୟରେ ରାଜ୍ୟରେ ସାରା ରାଜ୍ୟରେ ହେବ ବର୍ଷା। ତ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫଳରେ ଏହାର ପ୍ରଭାବରେ 72 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ମୌସୁମୀ ବର୍ଷା ହେବ। ଏ ନେଇ ଭାରତୀୟ ପାଣିପାଗ ବିଭାଗ ବରିଷ୍ଠ ବୈଜ୍ଞାନିକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ମୁତାବକ ଉତ୍ତର ପଶ୍ଚିମବଙ୍ଗ ମୌସୁମୀ ବାୟୁ ଏହା ଆଖପାଖ ଅଞ୍ଚଳ ଏହା ଲଘୁଚାପ କ୍ଷତିଗ୍ରସ୍ତ ହୋଇଛି। ଏହା ପ୍ରଭାବରେ ଗତକାଲିଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଏହା ସହ ମୌସୁମୀ ଛୁଇଁବା ପରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। ଓଡ଼ିଶାରେ ମୌସୁମୀ ବାୟୁ ପହଞ୍ଚିବା ପରେ ଏଥିରେ ପ୍ରାୟ ସପ୍ତାହରୁ ଏକ ସପ୍ତାହର ମୌସୁମୀ ବିଳମ୍ବ ହୋଇଛି, ଯାହାକି ମୌସୁମୀ ଆସିବା ବିଳମ୍ବ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏ ବୁଝିସାରିବେଣି। ତ କେଉଁ ଜିଲ୍ଲା ମୁଁ ଆପଣଙ୍କୁ କହି ରଖୁଛି, ଯାହାକି ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ଛତିଶଗଡ଼ ଆଦି ଜିଲ୍ଲାକୁ ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଆପଣ ନିହାତି ବୁଝିସାରିବେଣି, ଯାହାକି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଆସିଯାଇଛି, ଯାହାକି ମୌସୁମୀ ଆଉ 7 ଦିନ ଲେଟ୍ରେ ଆସିବ, ଯାହାକି ଲଘୁଚାପ ସୃଷ୍ଟି ହେଉଥିବାରୁ ଏସବୁ ବଙ୍ଗୋପସାଗରରେ ଏହା ପ୍ରଭାବରେ ଓଡ଼ିଶାରେ ଯାହାକି ବର୍ଷାର ପରିମାଣ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ବୁଝିସାରିବେଣି, ଯାହାକି 72 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ମୌସୁମୀ ବର୍ଷା ହେବ। ଏ ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇସାରିଛନ୍ତି, ଯାହାକି ଓଡ଼ିଶା ଛୁଇଁଲା ମୌସୁମୀ 72 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ହେବ ବର୍ଷା। ଯାହାକି ମୌସୁମୀ ଆସୁନି ଫ୍ରେଣ୍ଡସ୍, ଯାହାକି ଲଘୁଚାପ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ସେ ବର୍ଷା ଏବେ ହେଉଛି, ଯାହାକି ଆହୁରି 7 ଦିନ ବିଳମ୍ବ ହୋଇଗଲା ଯାହାକି ମୌସୁମୀ ଆସିବା। ତ ଏଇ ଥିଲା ମୋର କିଛି ପାଣିପାଗ ବିଭାଗ ସତର୍କ ସୂଚନା। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ଇନଫରମେସନ୍ଟି ଭଲ ହୋଇଥିବ। ଯଦି ଫ୍ରେଣ୍ଡସ୍ ଇନଫରମେସନ୍ଟି ଭଲ ହୋଇଥିବ, ନିହାତି ଏବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଥ୍ୟାଙ୍କ ୟୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।